ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ସୁଯୋଗ ନେଇ ଆସିଛି। ଇଣ୍ଡିଆନ୍ ରେଲୱେ ତରଫରୁ ଆପଣମାନଙ୍କୁ ଏହି ନିଯୁକ୍ତି ମିଳୁଛି। ଗୁଡ଼ସ ଗାର୍ଡ଼ ପଦବୀରେ ଆପଣମାନେ ନିଯୁକ୍ତି ପାଉଛନ୍ତି। 520ଟି ପଦବୀ ରହିଛି, ଯେଉଁଥିରେ ଦରମା ଆପଣମାନଙ୍କୁ 20,000 ଟଙ୍କା ପାଖାପାଖି ମିଳିବ। ତେବେ ଏଥିରେ ଆପଣମାନଙ୍କର ରେଗୁଲାର ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ମିଳିବ ଭାରତୀୟ ରେଲୱେରେ। ତେବେ ନିଶ୍ଚିତ ରୂପେ ଆପଣମାନଙ୍କୁ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ଼ କରିବି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ଯାଇ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ। ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମରି ଏଇ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏଥିସହିତ ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଥିବେ, ତାହେଲେ ନିଶ୍ଚିତ ରୂପେ ସେଠାରେ ଆମକୁ ଜଏନ୍ କରିନେବେ। ଏବଂ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ୍ରେ ଜଏନ୍ କରିପାରିବେ ଏବଂ ପର୍ସନାଲ୍ ମେସେଜ୍ ମଧ୍ୟ ମୋ ସହିତ କରିପାରିବେ। ତେବେ ଚାଲନ୍ତୁ ଜାଣି ରଖିବା ଏହି ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ସାର୍, ମୁଁ ଆପଣମାନଙ୍କୁ ଏହି ଜବ୍ର ଅଫିସିଆଲ୍ ନୋଟିଫିକେସନ୍ଟି ଦେଖାଇ ରଖୁଛି, ଯାହାକି ଆପଣମାନଙ୍କର ଅପଡ଼େଟ୍ରେ ଆସିଯାଇଛି। PDFର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଏହି ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଆପଣମାନେ ଚାହିଁଲେ ପଢ଼ିକି ବୁଝିପାରିବେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମର ଅଫିସିଆଲ୍ ସାଇଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇ ରଖୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ସିଧାସଳଖ ନିଯୁକ୍ତି ରହିଛି। ଗୁଡ଼ସ୍ ଗାର୍ଡ଼ ପଦବୀରେ 520ଟି ପଦବୀର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଦରମା ଆପଣମାନଙ୍କର ରେଗୁଲାର ବେସିକ୍ରେ ପାଇବେ, 5,200ରୁ 20,200 ଟଙ୍କା ଆପଣମାନଙ୍କର ଦରମା ରହିବ। ତା ସହିତ ଆପଣମାନଙ୍କର ଗ୍ରେଡ଼ ପେ, TA, DA, HRA ସବୁକିଛି ଆପଣମାନଙ୍କୁ ମିଳିବ। ପାଖାପାଖି 25,000 ଟଙ୍କା ପାଖାପାଖି ଆପଣମାନଙ୍କୁ ଏଥିରେ ଦରମା ମାସିକ ମିଳିବାର ଅଛି। ତେବେ ଏଥିରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ଏଜ୍ କ୍ରାଇଟେରିଆ, ବୟସ ସୀମା ଆପଣମାନଙ୍କର ନର୍ମାଲି 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଏବଂ ଆପଣମାନେ ଯଦି ଜେନେରାଲ OBC SC ST କ୍ୟାଟେଗୋରି ହୋଇଥିବେ, ତେବେ ବୟସ ସୀମା ଆପଣମାନଙ୍କର ଏଠି ମେନ୍ସନ୍ କରାଯାଇଛି, ମ୍ୟାକ୍ସିମମ୍ 42 ବର୍ଷ। ଆଉ ଆପଣମାନଙ୍କର ଜେନେରାଲ କାଟେଗୋରିରେ OBC ମାନଙ୍କ ପାଇଁ 45 ବର୍ଷ ଏବଂ SC ST ମାନଙ୍କ ପାଇଁ 47 ବର୍ଷର ବୟସ ସୀମା ରଖାଯାଇଛି। ତେବେ ଅଲ୍ ଇଣ୍ଡିଆ କ୍ୟାଟେଗୋରିରେ ସମସ୍ତ ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ତେବେ ଆପଣମାନେ ଏହାକୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। କୌଣସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ର କୌଣସି ଆବଶ୍ୟକତା ରହିବ ନାହିଁ, ମାଗଣାରେ ଆପଣମାନେ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। CBT ଟେଷ୍ଟରେ ଆପଣମାନଙ୍କୁ ଉତ୍ତୀର୍ଣ୍ଣ ହେଲା ପରେ ଆପଣମାନଙ୍କର କଟ୍ ଅଫ୍ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ତେବେ ଅଫିସିଆଲ ସାଇଟ୍ ଅନୁସାରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାହାରି ଦ୍ୱାରା ଆପଣମାନେ ଏହାକୁ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିବି, 24 ନଭେମ୍ବର 2021 ପରଠୁ ଏହା ଅନଲାଇନ୍ରେ ଆଭେଲେବୁଲ୍ ହୋଇସାରିଛି। 23 ଡିସେମ୍ବର 2021 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଆମର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆମ ପେଜ୍କୁ ଆସିବେ। ପେଜ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ। କ୍ଲିକ୍ କରିକି ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଏଠି ଆପଣମାନଙ୍କର ନୋଟିଫିକେସନ୍ ଡିଟେଲ୍ସ ରହିଛି, ଯେଉଁ ନୋଟିଫିକେସନ୍ଟି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ରଖିଲି। ତେବେ ଏଠି ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ରହିଛି, ଏବଂ ଏଥିସହିତ ଯଦି ଆପଣମାନେ ଚାହୁଁଛନ୍ତି ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ମିଳୁ ବୋଲି, ତାହେଲେ ନିଶ୍ଚିତ ରୂପେ ଆମେ ଡେଲି ବେସିକ୍ରେ ଆମର ଅଫିସିଆଲ୍ ସାଇଟ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଅପଡ଼େଟ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଯଦି ଡେଲି ବେସିକ୍ରେ ଭିଜିଟ୍ କରିବେ, ତାହେଲେ ନିଶ୍ଚିତ ରୂପେ ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଆମର ସାଇଟ୍ www.naukri.inରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟିଏ ରେଳବାଇ ତରଫରୁ ଆସିଥିବା ନୂଆ ନିଯୁକ୍ତି ସୁଯୋଗ ଗୁଡ଼ସ୍ ଗାର୍ଡ଼ ପଦବୀରେ 520ଟି ପଦବୀ ପାଇଁ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଥିବେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ପେଜ୍ରେ ଜଏନ୍ କରନ୍ତୁ।
ଏଥିସହିତ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଡାଇରେକ୍ଟ ମୋ ସହିତ କଥା ହୋଇପାରିବେ, ମେସେଜ୍ ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି, ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରାଯିବ। ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍।